ପିଲାମାନେ ତୁମେ ତ୍ରିଭୁଜର ହଉ ଚତୁର୍ଭୁଜ ହଉ ବା କୌଣସି କ୍ଷେତ୍ରଫଳ ବାହାର କଲେ ତାର କ୍ଷେତ୍ରର ଏକକ ଗୁଡ଼ିକୁ ଆଜି ତମେ ଜାଣିବ। ଏକକ ଗୁଡ଼ିକ ନିଶ୍ଚିତ ଭାବରେ ଜାଣିବା ମନେ ରଖିବା ଉଚିତ। ଏହି ଏକକ ଗୁଡ଼ିକୁ ନ ଜାଣିଲେ ତମେ କ୍ଷେତ୍ରଫଳ ମାପର ଏକକ ଗୁଡ଼ିକୁ ଠିକ୍ ଭାବରେ ନ ଲେଖିଲେ ତାହା ତୁମ ପାଠ ଭୁଲ ହୋଇଯିବ, ଗଣିତ ଭୁଲ ହୋଇଯିବ। ତେବେ ମୁଁ ଆଜି ନେଇ ଆସୁଛି ତୁମର କ୍ଷେତ୍ରଫଳ ମାପର ପ୍ରଚଳିତ ଏକକ ଗୁଡ଼ିକୁ। ଦୈର୍ଘ୍ୟର ଏକକକୁ କିପରି କ୍ଷେତ୍ରଫଳରେ ଏକକକୁ ପ୍ରକାଶ କରିବା ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ନିଶ୍ଚିତ ରୂପରେ ତାର ଏକକ ଗୁଡ଼ିକୁ ତାର ଡାହାଣ ପାଖରେ ଲେଖିବ। ତେବେ ଦେଖ ମୁଁ କହି ରଖୁଛି 1 ମିଟର ସମାନ 10 ଡେସିମିଟର ସମାନ କେତେ? ତାହେଲେ ବର୍ଗ କଲେ କେତେ ହେବ? 1 ବର୍ଗ ମିଟର। 1 ବର୍ଗ ମିଟରଟା କେତେ? 100 ବର୍ଗ ସେଣ୍ଟିମିଟର। ତାର କ୍ଷେତ୍ରଫଳ ଏକକରେ ଆସିବ 1 ବର୍ଗ ମିଟରଟା 100 ବର୍ଗ ସେଣ୍ଟିମିଟର। ସେହିପରି 1 ମିଟରଟା ସମାନ କେତେ? 100 ସେଣ୍ଟିମିଟର। 100 ସେଣ୍ଟିମିଟର ସମାନ 1 ବର୍ଗ ମିଟର। 1 ବର୍ଗ ମିଟରଟା 10,000 ବର୍ଗ ସେଣ୍ଟିମିଟର। 10,000 ବର୍ଗ ସେଣ୍ଟିମିଟର। ତାହେଲେ 1 ଡେକାମିଟରଟା କେତେ? 10 ମିଟର। 10 ମିଟରଟା କେତେ? 1 ବର୍ଗ ଡେକାମିଟର। ଆଉ 1 ବର୍ଗ ଡେକାମିଟର ସମାନ କେତେ? 100 ବର୍ଗ ମିଟର। ଜାଣିଲ 100 ବର୍ଗ ମିଟରଟାକୁ ବି 1 ଏୟର କୁହାଯାଏ। ଥରେ ତୁମେ ଭୁଲରେ ଏୟର କ'ଣ ଜାଣିପାରିବ ନାହିଁ, ତାକୁ ଭୁଲ ବୁଝିବ। ତେବେ ତୁମେ ମନେ ରଖିଥାଅ 1 ଏୟର ସମାନ 100 ବର୍ଗ ମିଟର। 1 ହେକ୍ଟୋମିଟର ସମାନ 100 ମିଟର। 100 ମିଟରଟା କେତେ? ନା 1 ବର୍ଗ ହେକ୍ଟୋମିଟର। 1 ବର୍ଗ ହେକ୍ଟୋମିଟର ସମାନ 1 ହେକ୍ଟର। ଯେଉଁ ଜମି ମାପ କରାଯାଏ ବା ଜମି କହନ୍ତି ତାଙ୍କର 1 ହେକ୍ଟର ଜମି ଅଛି। 1 ହେକ୍ଟରଟା କେତେ? ନା 10,000 ବର୍ଗ ମିଟର। ଏ ତ ରହିଲା ଆମ ଚତୁର୍ଭୁଜ ସମ୍ବନ୍ଧୀୟ କ୍ଷେତ୍ରଫଳ ମାପର ପ୍ରଚଳିତ ଏକକ। ଏବେ ଦେଖିବା ଆମେ ଘନଫଳର ଏକକ। ଘନଫଳର ଏକକ ସେହିପରି ଆମେ ତ୍ରୈମାସିକ ବସ୍ତୁର ଘନଫଳ କୁହାଯାଏ, ଯାହାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଥିବ। ତାହେଲେ ତାର କ୍ଷେତ୍ରଫଳର ଏକକ ଗୁଡ଼ିକ କ'ଣ? ତାର କ୍ଷେତ୍ରଫଳ କୁହାଯିବ ନାହିଁ, ସେଗୁଡ଼ିକୁ କ'ଣ କୁହାଯିବ? ଘନଫଳ କୁହାଯିବ। ମୁଁ ଭୁଲରେ କ୍ଷେତ୍ରଫଳ କହିଦେଲି। ତାହେଲେ ଘନଫଳ ତାହେଲେ କ'ଣ? ନା 1000 ଘନ ମିଲିମିଟର ସମାନ 1 ଘନ ସେଣ୍ଟିମିଟର। ତେବେ 1000 ଘନ ସେଣ୍ଟିମିଟର ସମାନ କେତେ? 1 ଘନ ଡେସିମିଟର। 1000 ଘନ ଡେସିମିଟର କେତେ? 1 ଘନ ମିଟର। 1000 ଘନ ମିଟର କେତେ? 1 ଘନ ଡେକାମିଟର। 1000 ଘନ ଡେକାମିଟର କେତେ? ନା ସମାନ 1 ଘନ ହେକ୍ଟୋମିଟର। 1000 ଘନ ହେକ୍ଟୋମିଟର ସମାନ 1 ଘନ କିଲୋମିଟର। ତାହେଲେ 1000 ଘନ ସେଣ୍ଟିମିଟର ମନେ ରଖ। 1000 ଘନ ସେଣ୍ଟିମିଟର ଯେତେବେଳେ ଆମେ କୌଣସି କୁଣ୍ଡରେ ବା କୌଣସି ଟ୍ୟାଙ୍କରେ ପାଣି ରଖିବା ପାଇଁ ତାର ଆୟତନ ବାହାର କରିବା ସେତେବେଳେ 1000 ଘନ ସେଣ୍ଟିମିଟରରେ 1 ଲିଟର ପାଣି ଧରିବ। ସେଇ ଘନ ବାହାର କରିସାରିଲା ପରେ ସେଥିରେ ଯଦି ପଚରା ହେଇଥିବ କେତେ ଲିଟର ପାଣି ଧରିବ, ତାହେଲେ ତମେ ସେଠି ନିଶ୍ଚିତ ଭାବରେ ମନେ ରଖିଥାଅ 1000 ଘନ ସେଣ୍ଟିମିଟରଟା ହେଉଛି 1 ଲିଟର। ତାହେଲେ 1000 ଘନ ସେଣ୍ଟିମିଟରଟା କେତେ? ନା 1 ଘନ ଡେସିମିଟର। 1 ଡେସିମିଟରଟା ବି 1 ଲିଟର ସହିତ ସମାନ। ଏ ହେଉଛି ତୁମର କ୍ଷେତ୍ରଫଳ ମାପର ପ୍ରଚଳିତ ଏକକ। ୟାକୁ ତୁମେ ନିଶ୍ଚିତ ଭାବରେ ମନେ ରଖିବ ଏବଂ ପରୀକ୍ଷାରେ ହେଉ ବା ଯେତେବେଳେ କ୍ଷେତ୍ରଫଳ ନିର୍ଣ୍ଣୟ କରିବ ତାର ଏକକଟିକୁ ନିଶ୍ଚିତ ଭାବରେ ଲେଖିବ। ଏହା ତୁମକୁ କିପରି ଲାଗିଲା ତୁମେ କମେଣ୍ଟରେ ଜଣାଇବ।